ନା ଆରମ୍ଭ କରିବା କରିବା ହଁ ଦେଖିବା ଆଜି କି ଜିତୁଛି ସାଙ୍ଗମାନେ ମନ ତ ନିରବରେ ପୁରା ଖାଇ ଚାଲିଛନ୍ତି, କାଳେ କମ୍ପ୍ୟୁଟର ହାରିଯିବେ, କିଛି ଆଉ କହୁନାହାନ୍ତି, ଖାଲି ହସୁଛନ୍ତି ଟିକେ ଟିକେ। ସେପଟେ କିଏ ଜଣେ ବସିଥାନ୍ତି, ସେପଟେ ଖାଇଛି ଗୋଟେ, ଖାଲି ହସୁଛନ୍ତି, ଖାଇବୁ ସଫା, କାଳେ ଖାଲିରେ ଆଣି ଖାଇବ, ଖାଇବୁ ନା ସରିଗଲାଣି, ଚିର ଚିର ଖାଇବାକୁ ପଡ଼ିବ। ଯିଏ ହାରିବ ମତେ ନେଇକି ମିଠା ଦୋକାନରେ ଭଲ ଖାଇବାକୁ ଦବ। ପନିଶମେଣ୍ଟ କ'ଣ ଅଛି ଖାଇଲା ପରେ ଜଣା ପଡ଼ିବ। ଆଜି ପନିଶମେଣ୍ଟ ଦବୁ ନା ଟିକେ ଇଏ ଦବୁ ପୁରସ୍କାର, ଯୋଉଟା ଖାଇ ସାରିଲା ପରେ ଜଣା ପଡ଼ିବ ଲାଷ୍ଟ ପୁରସ୍କାର ଅଛି ପନିଶମେଣ୍ଟ ଅଛି। ବାସ ବାସ ମତେ ଗୋଟେ ଆଇସକ୍ରିମ ଖାଇବ ଯିଏ ହାରିବ ରାଜି ନା ମତେ କେ ଅଚମ୍ବ ଖାଉଛି ନା ଗ୍ରେଭିଟା ପୁରା ମୁସ୍କିଲ ହେଇଛି ପୁରା ଫାର୍ଷ୍ଟ କ୍ଲାସ ଆପଣମାନେ ଥରି କରି ଖାଆନ୍ତୁ ଜାଣିହେବ ନା ମୁସ୍କିଲ ହେଇଛି ଟିକେ ସ୍ପାଇସି ହେଇଛି ରାଗ ଟିକେ ଯିଏ ରାଗ ଖାଇ ଭଲ ପାଉଥିବେ ତାଙ୍କୁ ଭଲ ଲାଗିବ କିନ୍ତୁ ଗ୍ରେଭିଟା ମସ୍ତ ହେଇଛି ଆପଣ ଥରେ ଏଇଭଳିଆ ଥରି କରି ଖାଆନ୍ତୁ ଆପଣ ଖାଇବେ ମୋତେ କହିବେ ଏଟା ହେଉଛି ଆମ ଅରବିନ୍ଦ ଜେଜେଙ୍କର ଡାଇଲଗ ମୁଁ ତାଙ୍କର ବହୁତ ବଡ଼ ଗୋଟେ ଫ୍ୟାନ୍ ତାଙ୍କ କମେଡ଼ି ମୋତେ ବହୁତ ଭଲ ଲାଗେ ଜେଜେ ଆରେ ମୁଁ ତାଙ୍କ ସରିଗଲାଣି ଜେଜେଙ୍କ କଥା କହୁ ସବୁ ସରିଗଲ ଭାତ ଭାଜି ନୁହଁ ଭାତ ତରକାରୀ ସବୁ ସବୁ ସରିବ ସାଙ୍ଗମାନେ ସବୁ ଦେଖୁଛନ୍ତି ସାଙ୍ଗମାନେ ପୁଣି କମେଣ୍ଟରେ କହିବେ ଭାତ ସରିଯାଇଛି ତରକାରୀ ଜିତିଯିବେ ନନା କିଛି କହୁନାହାନ୍ତି ଗୋଟେ କି ପଦ ଖାଲି ହସିବେ ନନା ଭାରି ଚାଲିଲା କରିଛନ୍ତି ଏପଟେ କଥା କହିବେ କହିଲେ ଟାଇମ ପଳେଇବ ନନା ଖାଲି ଟିକେ ଟିକେ କଣେ କଣେ ଅନେଇ ଦେଉଛନ୍ତି ପତ୍ରକୁ ହେଲା ତାପରେ ତମେ ଖାଇ ଚାଲିଛନ୍ତି
ଲାଗିବ ଖାଇବା ତୁ ଆଉ ଖାଇବୁ ନା କ'ଣ ଖାଲି ସଫା କରିସାରିଛୁ ଅଛନ୍ତି ଦେଖାଯାଉ କଣ ହଉଛି ସେଟା ଶ୍ୱଶୁର ଘର ବୋଲି ଲାଜ ବୋଲି ଆସ୍ତେ ଆସ୍ତେ ଖାଉଛନ୍ତି ଆଉ ସେ ଘର ବୋଲି ଟିକେ ଶୀଘ୍ର ଶୀଘ୍ର ଖାଇଦଉଛି ଆଉ ଆରେ ଚ୍ୟାଲେଞ୍ଜରେ ଲାଜ କଣ ମୁଁ ଟିକେ ଭାଇ ସହ କଥା ହେଇକି ଟିକେ ଟାଇମ୍ ପାସ୍ କରିଦେବେ ଏବେ କଥା ଥା କ'ଣ ଭାଇର ତ ସରିଲାନି ଇଏ ଖାଲି ସ୍ୱାମୀ ଜିତେବାର ଅଛି ସ୍ୱାମୀ ଖାଇଲେ ମୁଁ ଖାଇଦେବି ଦୁଇ ଗୁଡ଼ା କୋଉଟା ଏବେ ଖାଉଛି ପୁରା କମ୍ପ୍ଲିଟ୍ ହବ ତାପରେ ଜାଣିବୁ ଯେ ହଁ ବାବୁ ଜିତିଲା ସବୁ ଫାଙ୍କା ନନାଙ୍କର ଅଛି ଅଛି 25% ଅଛି ଏଥର ମୁଁ ଦଉଛି ମୁଁ ଦେଖିଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ପେଟ ପୁରିକି ଆମେ ମଟନ ମତ ଖାଇଲୁ ଆଉ ଏ ପନିସମେଣ୍ଟଟା ନନା ଖାଇବେ ନା ପନିସମେଣ୍ଟ ନୁହଁ ନନା ଡରିଯାଉଛନ୍ତି ପନିସମେଣ୍ଟ ଆସୁଣିକି ପୁରସ୍କାର ପୁରସ୍କାରଟା କଣ ଅଛି ଆସନ୍ତୁ ଦେଖିବା ପୁରସ୍କାର କଟକ ପ୍ରସିଦ୍ଧ ଦହିବରା ଏଇଟାକୁ ନନା ଖାଉଛନ୍ତି ଟିକେ ଟିକେ ଭାଙ୍ଗିକି ଖାଇବେ ସେମିତି ନୁହଁ ଗୋଟା ଖାଇବାକୁ ପଡିବ ପନିସମେଣ୍ଟ ବି ଟିକେ ରହିବ ସିଆଡ଼େ କଣ ଆସିଲେ କଣ ହବ ସିଏ ଫାଳେ ଖାଇବେ ଆପଣ ସବୁ ଖାଇବେ ନନା ଗୋଟା ଯଦି ଜିତିଥାନ୍ତ ମୁଁ ଖାଇଥାନ୍ତି ମତେ ଦେଇଥାନ୍ତା ପନିସମେଣ୍ଟ ହେଇ ନନା ଦେଖ ଚିଟିଂ କଲେ ଏଇଟା ଗୋଟେ ପୁରା ଖାଇବାକୁ ପଡିବ ଆଉ କାଟିବାକୁ ପଡିବନି ଏଇଟା ପୁରା ଖାଆନ୍ତୁ ନା ନା ଭିଡିଓଟି ଭଲ ଲାଗିଛି ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି ସାଙ୍ଗରେ ଥିବ କମେଣ୍ଟ ବି ଦିଅନ୍ତୁ।